ଭକ୍ତ କବୀର ଓ ପ୍ରଭୁ ଜଗନ୍ନାଥଙ୍କର ଷ୍ଟୋରି। ଗଙ୍ଗା କୂଳକୁ ଲାଗି ଗୋଟିଏ ଗାଁଟିଏ। ଗାଁର ନାଁ ହେଉଛି ହିଙ୍ଗୁଳା। ସେ ଗାଁରେ ଝୋଲିଆ କବୀରଙ୍କର ଘର। ଝୋଲିଆ କବୀର ଜାତିରେ ମୁସଲମାନ ହେଲେ ସେ ପେଶାରେ ସେ ଜଣେ ବୁଣାକାର। ଲୁଗା ବୁଣେ। ପ୍ରତିଦିନ ଲୁଗା ବୁଣି ସେ ବଜାରରେ ବିକ୍ରି କରେ ଆଉ ସେଥିରେ ତା ପେଟ ପୋଷେ। ପରିବାର କହିଲେ ସେ ଦୁଇ ପ୍ରାଣୀ, ତା ବୁଢ଼ୀ ମା ଆଉ ସେ କବୀର। କବୀର ଭାରି ଗରିବ। ଗରିବ ହେଲେ କ'ଣ ହେବ, କେହି ଦୁଃଖୀ ରକ୍ଷୀଙ୍କ ଦୁଃଖ ଦେଖିଲେ ତା ମନରେ ଭାରି ଦୟା ଆସୁଥିଲା। ଭୋକିଲା ଲୋକଙ୍କୁ ଦେଖିଲେ ତାକୁ ଖାଇବାକୁ ଦେଉଥିଲା। ପର ଦୁଃଖରେ ତା ପ୍ରାଣ କାନ୍ଦି ଉଠେ। ଘର କହିଲେ ତାର ଝୁମ୍ପୁରି ଘର, ନୁଆଁଣିଆ ଚାଳ। ଘରକୁ ଯିଏ ଅତିଥି ଆସିଲେ ତାକୁ ଆଦର ସମ୍ମାନ କରୁଥିଲା। ଶାଗ ପଖାଳ ହେଉ ପଛେ ଖାଇବାକୁ ବାଢ଼ୁଥିଲା। କବୀର ଜାତିରେ ମୁସଲମାନ ହେଲେ ସାଧୁ ସନ୍ଥ ଯୋଗୀ ବୈଷ୍ଣବଙ୍କର ସେବା କରିବାରେ କେବେ ଅବହେଳା କରେ ନାହିଁ। କେବେ ସେ ସାଧୁ ସନ୍ଥଠୁ ଶୁଣିଥିଲେ ଯେ ଏ ଜଗତର ଗୋଟିଏ ନାଥ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ବୋଲି। ସେବେଠୁ ସେ ତନ ମନ ସବୁ କିଛି ଜଗନ୍ନାଥଙ୍କୁ ସମର୍ପି ଦେଇ ନିଜ ସଂସାରିକ ଧର୍ମ ପାଳନ କରୁଥାନ୍ତି। କେବେ କେବେ ଏମିତି ବି ହେଇଛି, ଯୋଗୀ ଭିକାରୀ ଘରେ ପହଞ୍ଚିଲେ ନିଜ ପାଇଁ ଥିବା ଖାଦ୍ୟକୁ ଦେଇ ସେ ନିଜ ଉପାସରେ ରୁହନ୍ତି। ଝୋଲିଆ ଓ ତା ବୁଢ଼ୀ ମା ଉପାସରେ ପାଣି ବୁନ୍ଦାଏ ପିଇକି ଶୋଇପଡ଼ନ୍ତି। ସେଥିରେ ପୁଣି ଆନନ୍ଦ କହିଲେ ନ ସରେ। ଝୋଲିଆଙ୍କର ଏପରି ସ୍ୱଭାବରେ ଗାଁ ଲୋକ ଭାରି ଖୁସି ହୁଅନ୍ତି। ଝୋଲିଆଙ୍କୁ ଭାରି ଭଲ ପାଆନ୍ତି। ଦିନକର କଥା, କବୀର ଉଦାରତା ଓ ଅତିଥି ସତ୍କାର ଭଲପଣକୁ ରକ୍ଷା କରିବା ପାଇଁ ପ୍ରଭୁ ଜଗନ୍ନାଥ ସ୍ୱୟଂ ଗରିବ ବ୍ରାହ୍ମଣ ବେଶରେ ଗାଁରେ ଆସି ପହଞ୍ଚିଲେ। ଦେହରେ ମଳି କପଡ଼ା, ଲୁଗା ଓ ଚାଲିବାକୁ ବଳ ପାଉନାହିଁ। ଦେହରୁ ବାହାରୁଛି ଦୁର୍ଗନ୍ଧ। ସତେ ଯେମିତି ଅନେକ ଦିନ ହେଲା ଗାଧୋଇ ନାହାନ୍ତି ଏ ବୁଢ଼ା ବ୍ରାହ୍ମଣ। ବ୍ରାହ୍ମଣ ଜଣକ ବାଟ ସାରା ଲୋକଙ୍କୁ ପଚାରି ପଚାରି ଝୋଲିଆ କବୀରଙ୍କ ଘରେ ଆସି ପହଞ୍ଚିଲା। ଚାଲି ଚାଲି ଭାରି ଥକି ଥାନ୍ତି। ଘରର ପିଢ଼ାରେ ନାଦ କିନା ବସି ପଡ଼ିଲେ। ପାଣି ପାଣି ବୋଲି ଡାକ ପକେଇଲେ। କବୀର ଜଣକ ଲୋକଙ୍କର ଡାକ ଶୁଣି ଘରୁ ବାହାରି ଆସିଲେ। ସେତେବେଳେ କବୀର ତା ଲୁଗା ବୁଣା ସାରି ହାଟକୁ ବାହାରିଥାଏ। ହାତରେ ଥାଏ ତାର ଦୁଇଟି ବୁଣା ଲୁଗା। ବୁଢ଼ା ବ୍ରାହ୍ମଣ ଜଣଙ୍କୁ ଦେଖି କବୀର ଚଟ୍କିନି ତା ଘର ଭିତରକୁ ଯାଇ ପାଣି ଆଣି ତାଙ୍କୁ ପିଇବାକୁ ଦେଲେ ଓ ତାଙ୍କ ହାତ ମୁହଁ ଧୋଇଦେଲେ। ବ୍ରାହ୍ମଣ ଟିକେ ଆଶ୍ୱସ୍ତ ହେଲେ। କବୀର କହିଲେ, ବ୍ରାହ୍ମଣ ମହାଶୟ, ଆପଣ ହେଲେ ବ୍ରାହ୍ମଣ ଆଉ ମୁଁ ହେଉଛି ମୁସଲମାନ। ମୋ ଘରେ ଆପଣଙ୍କୁ ଖୁଆଇ ଆପଣଙ୍କ ଧର୍ମ ନଷ୍ଟ କରିବାକୁ ଚାହୁଁନି। ଆସନ୍ତୁ, ମୁଁ ଆପଣଙ୍କୁ ମନ୍ଦିରରେ ଖାଇବାକୁ ବ୍ୟବସ୍ଥା କରିଦେଉଛି। ବୁଢ଼ା ବ୍ରାହ୍ମଣ କହିଲେ, ତୋ ପ୍ରଶଂସା ଶୁଣି ମୁଁ କେତେ ଦୂରରୁ ଧାଇଁ ଆସିଛି। ନାଇଁ, ମୁଁ ଖାଇବିନି, ମୁଁ ଖାଇକି ଆସିଛି। ତୋ ହାତରେ ଧରିଥିବା ଲୁଗା ଖଣ୍ଡକ ମୋତେ ଦେ। ମୋର ଲୁଗା ଚିରିଗଲାଣି। ତତେ ଏ ଲୁଗା ଖଣ୍ଡକ ମୋତେ ଦବାକୁ ହବ। କବୀର ଲୁଗା ଖଣ୍ଡକୁ ବଜାରରେ ବିକ୍ରି କରିବାକୁ ଯାଉଥିଲା। ଧାର ଉଧାର କରିଥିବାରୁ ତାକୁ ଶୁଝିବାକୁ ଚାହୁଁଥିଲା। ଆଉ ବଳକା ପଇସାରେ ତା ଘରକୁ ଡାଲି ଚାଉଳ ଆଣିବାକୁ ଯାଉଥିଲା। କିନ୍ତୁ ବ୍ରାହ୍ମଣର ଏ କଥା ଶୁଣି କବୀର ସେଥିରୁ ଗୋଟିଏ ଲୁଗା ବ୍ରାହ୍ମଣ ହାତକୁ ବଢ଼ାଇ ଦେଲା। ତାପରେ ବ୍ରାହ୍ମଣ କହିଲେ, ଯଦି ଅଣ୍ଟାରେ ଲୁଗା ପିନ୍ଧି ଯଦି କାନ୍ଧରେ ଲୁଗା ନ ପକାଏ ତେବେ ଭଲ ଲାଗିବନି। ଦାନ ଦେଇ ଦକ୍ଷିଣା ନ ଦେଲେ ଦାନ ଅପୂର୍ଣ୍ଣ। ତେଣୁ ତୁ ମୋତେ ଆର ଲୁଗାଟିକୁ ଦେ, ନହେଲେ ଦାନ ଦବାର କିଛି ମୂଲ୍ୟ ରହିବ ନାହିଁ। ଏତେ ଶୁଣି କବୀର ଆର ଲୁଗାଟିକୁ ବ୍ରାହ୍ମଣଙ୍କୁ ଦେଇଦେଲେ। କବୀର ବିନମ୍ରତାର ସହ କହିଲେ, ବ୍ରାହ୍ମଣ ମହାଶୟ, ମୁଁ ଏତେକ କଥା ଜାଣିନଥିଲି, ମୋତେ କ୍ଷମା କରନ୍ତୁ। ତାପରେ କବୀର ବ୍ରାହ୍ମଣଙ୍କୁ ଆଦର ସତ୍କାର କରି ବ୍ରାହ୍ମଣଙ୍କୁ ବିଦାୟ ଦେଲେ। ତାପରେ ଘରକୁ ଫେରି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ପ୍ରଭୁ ଜଗନ୍ନାଥ, ତମେ ତ ଅନ୍ତର୍ଯ୍ୟାମୀ। ତମ ଇଚ୍ଛାରେ ମୋ ସଂସାର ଚାଲୁଛି। ଏଣିକି ତମ ଇଚ୍ଛା। ଭଗବାନ କବୀରର କଥା ଶୁଣି ସେ ଗାଁକୁ ଯାଇ ବ୍ରାହ୍ମଣ ଗୋପାଳ ବେଶ ଧାରଣ କଲେ।
ଗୋଟିଏ ଭାରରେ ପରିବାପତ୍ର ଓ ଡାଲି ଚାଉଳ ଘିଅ ମହୁ ଅନେକ ଜିନିଷ ଧରି ଠିକ୍ ସଞ୍ଜବେଳେ ଯାଇ କବିରର ଘରେ ପହଞ୍ଚିଲେ। କବିର ଘରେ ଏକା ତା ମା ଥିଲେ। ସଞ୍ଜ ହବାରୁ ତା ମା କବିର କଥା ଚିନ୍ତା କରୁଥାଏ। ଘରେ କିଛି ବୋଲି କିଛି ନାହିଁ। ଏତେବେଳେ ହେଲାଣି, କୁଆଡ଼େ ଯାଇଛି କେଜାଣି, ଆସୁନି କାହିଁକି? ଏମିତି ଅନେକ କଥା ଭାବୁଥାଏ। ଠିକ୍ ସେତେବେଳେ ଗୋପାଳର କଥା ଶୁଣି କବିରର ମା ତାର ଘରୁ ବାହାରି ଆସିଲେ। ଦେଖିଲେ କାନ୍ଧରେ ଭାର ବୋହି ଗୋଟିଏ ପିଲାଟିଏ ଠିଆ ହୋଇଛି। ଗୋପାଳ ପିଲାକୁ ଦେଖି କବିରର ମା କହିଲେ, ପୁଅ ଘରେ ନାହିଁ, ବଜାରକୁ ଲୁଗା ବିକିବାକୁ ଯାଇଛି, ଏଯାଏ ଆସିନି। ହେଲେ ଭାରରେ କ'ଣ? ଗୋପାଳ କହିଲେ, ମା ଏସବୁ ତମ ପୁଅ ଝୁଲିଆ ପଠେଇଛି, ୟାକୁ ଘର ଭିତରକୁ ନେଇ ରଖ। ଝୁଲିଆର ମା ଏତେ ଗୁଡ଼ିକ ଜିନିଷ ଦେଖି ପ୍ରଥମେ ବିଶ୍ୱାସ ହେଲାନି। ତାପରେ ଭାବିଲା ବୋଧେ 2 ଖଣ୍ଡ ଲୁଗା ବିକି ସବୁ ପଇସାରେ ଘର ପାଇଁ ସଉଦା କିଣି ଦେଇଛି। ଏକଥା ଭାବି ଝୁଲିଆର ମା ଘର ଭିତରକୁ ସବୁ ଜିନିଷ ନେଇଗଲେ। ହେଲେ ଆଶ୍ଚର୍ଯ୍ୟର କଥା, ଝୁଲିଆର ଘର ଭରିଗଲା, ହେଲେ ଭାରରୁ ଜିନିଷ ସରୁନଥାଏ। ଝୁଲିଆର ମା ଆଶ୍ଚର୍ଯ୍ୟ ହୋଇ କହିଲେ, ଆରେ ଗୋପାଳ, ତୁ କି ମନ୍ତ୍ର ଜାଣିଛୁ ଖିରେ? ମୋ ଘରେ ଆଉ ଜିନିଷ ରଖିବାକୁ ଜାଗା ନାହିଁ, କିନ୍ତୁ ତୋ ଭାରରୁ ଜିନିଷ ସରୁନାହିଁ। ହଉ ରହ, ମୋ ପୁଅ ଆସୁ, ତତେ ତୋ ମୂଲ ଦେଇଦବ। ଗୋପାଳ କହିଲେ, ମା ମୁଁ ପୂର୍ବରୁ ମୂଲ ପାଇଯାଇଛି। ମା କହିଲେ, ତୁ ଟିକିଏ ରହ, ତୋ ପାଇଁ ରୋଷେଇ କରିଦଉଛି। ଗୋପାଳ କହିଲେ, ନାଇଁ ମା, ଥାଉ, ମୁଁ ଆଉ କେବେ ଆସିଲେ ଖାଇବି। ଏବେ ମୁଁ ଯାଉଛି, ଆଜି ମୋର ଅନେକ କାମ ଅଛି। କହି ଗୋପାଳ ସେଇଠୁ ଚାଲିଗଲେ। ଆଉ ଯାଉ ଯାଉ କହିଲେ, ମା ତମେ ଯେତେବେଳେ ଡାକିବ ମୁଁ ସେତେବେଳେ ଆସି ପହଞ୍ଚିବି। ଗୋପାଳର କଥା ଶୁଣି କବିରର ମା ଭାରି ଖୁସି ହେଲେ। ଗୋପାଳ ଗଲା ପରେ ପରେ କବିର ଆସି ପହଞ୍ଚିଲେ। କବିରକୁ ଦେଖୁ ଦେଖୁ ତା ମା କହିଲେ ପୁଅକୁ, ତୁ ଏତେ ଗୁଡ଼ାଏ ଜିନିଷ କୋଉଠୁ ଆଣିଲୁ? କବିର କିଛି ବୁଝିପାରିଲା ନାହିଁ। ସେ ତା ଘର ଭିତରକୁ ଯାଇ ଦେଖିଲା ବେଳକୁ ତା ଘରେ ବିଭିନ୍ନ ପ୍ରକାର ଜିନିଷ ଭରା ହୋଇଛି। ମା କହିଲେ, ଗୋପାଳ ଟୋକାଟେ ଆସିଥିଲା, ଏସବୁ ଦେଇ କହିଲା ତୁ ପଠେଇଛୁ। ଆଉ ମୂଲ କଥା ପଚାରିବାରୁ କହିଲା ତୋ ପୁଅ ଆଗରୁ ଦେଇଦେଇଛି। ମା ଠାରୁ ଏ କଥା ଶୁଣି କବିର ସବୁ କଥା ବୁଝିପାରିଲେ। ଆଖି ଦୁଇଟା ତାଙ୍କର ଛଳ ଛଳ ହୋଇଗଲା। ଭାବ ବିହ୍ୱଳ ହୋଇଗଲେ। ହେ ପ୍ରଭୁ, ଅନାଥର ନାଥ ପ୍ରଭୁ, ପତିତର ବର୍ଣ୍ଣ, ତୁମେ ଗରିବ ଭକ୍ତଙ୍କର ପରୀକ୍ଷା ନେଉଛ, ପୁଣି ତା ଦୁଃଖ ଦେଖି ସହି ନ ପାରି ତାଙ୍କୁ ପୁଣି ସାହାଯ୍ୟ କରୁଛ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା। ସାଙ୍ଗମାନେ, ଆଜିର এই ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇ ମତାମତ ଦେବେ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନରେ ଆସିବ।